ବାତ୍ୟା ନୁହେଁ ଦାନା। ଅଧିକ ଶକ୍ତିଶାଳୀ ହୋଇପାରିବନି ଘୂର୍ଣ୍ଣିଝଡ଼, ଆଶ୍ୱସ୍ତ କଲେ ଆଇଏମ୍ଡି ଡିଜି। ବଡ଼ ବାତ୍ୟା ହୋଇନଥିବାରୁ ସୃଷ୍ଟି ହୋଇନାହିଁ ଆଖି। ପବନର ବେଗ ରହିବ ସର୍ବାଧିକ 125 କିଲୋମିଟର। ପବନ କମ୍ କିନ୍ତୁ ବର୍ଷା ଆଣିପାରେ ବିପତ୍ତି। କେତେକ ଜିଲ୍ଲାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଆଜି ରାତିରୁ କାଲି ସକାଳ ଭିତରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଦାନା। ଭିତରକନିକାରୁ ଧାମରା ମଧ୍ୟରେ ହେବ ବାତ୍ୟାର ଲ୍ୟାଣ୍ଡଫଲ। ଭୀଷଣ ଝଡ଼ବାତ୍ୟା ଦାନାକୁ ନେଇ ଯାହା ପୂର୍ବାନୁମାନ କରିଥିଲା ସେଥିରେ କାଏମ ରହିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ବାତ୍ୟା ଅଧିକ କ୍ଷୟକ୍ଷତି କରିବା ନେଇ କରାଯାଉଥିବା ଆଶଙ୍କା ଭିତରେ ଆଶ୍ୱସ୍ତ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି ଏଯାଏଁ ସୃଷ୍ଟି ହୋଇନାହିଁ ବାତ୍ୟାର ଆଖି, ତେଣୁ ଦାନା ଅଧିକ ଶକ୍ତିଶାଳୀ ଝଡ଼ ବାତ୍ୟା ନୁହେଁ। ପବନର ବେଗ ସର୍ବାଧିକ 125 କିଲୋମିଟର ମଧ୍ୟରେ ହିଁ ରହିବ। ଆଇ ଫର୍ମେସନ୍ ହୁଏ ଯେତେବେଳେ ବାତ୍ୟାଟି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ, ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହୋଇକି ରହିଛି। ଯାହା ଆମେ ପୂର୍ବାନୁମାନ କରିଥିଲୁ ସେହି ଅନୁସାରେ ଏହାର ଗତି ଏବଂ ବେଗ ମଧ୍ୟ ଚାଲିଛି, ତେଣୁ ଏପର୍ଯ୍ୟନ୍ତ କୌଣସି ଆଇ ଦେଖାଯାଏ ନାହିଁ। ଯାହା ପୂର୍ବାନୁମାନ ଆମେ ଗତ 3 ଦିନ ଧରି କହୁଛୁ ଯେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଉପକୂଳ ଅତିକ୍ରମ କରିବ, ସେହି ପୂର୍ବାନୁମାନ ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେଣୁ ଯେଉଁ ଅଞ୍ଚଳ ଯେଉଁ ଆମେ ଗତ 3 ଦିନ ଧରି କହୁଛୁ ଯେ କେନ୍ଦ୍ରାପଡ଼ା ଭଦ୍ରକ ଜିଲ୍ଲା ମଧ୍ୟ ଦେଇକି ଏହା ଉପକୂଳ ଅତିକ୍ରମ କରିବ, ତାହା ମଧ୍ୟ ଆମର ଜାରି ରହିଛି। 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ଏହି ସମୟ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ତେଣୁ କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯଦି ଆପଣ କହିବେ 24 ତାରିଖ ରାତିରୁ ଆରମ୍ଭ ହୋଇକି ଏହା 25 ତାରିଖ ପୂର୍ବାହ୍ନ ଯାଏ ଚାଲିବାର ସମ୍ଭାବନା ରହିଛି। ଭୂଇଁ ଛୁଇଁବା ପରେ ଅର୍ଥାତ୍ ଲ୍ୟାଣ୍ଡଫଲ୍ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଓଡ଼ିଶା ଉପରେ, ଯେଉଁଥିପାଇଁ କି ଏହାର ଅଧିକ ବର୍ଷା ରହିବ। 24 ତାରିଖ 25 ତାରିଖରେ ବର୍ଷା ଶୀଘ୍ର ବନ୍ଦ ହେବ ନାହିଁ। 24 ତାରିଖ 2 ଦିନ ପାଇଁ ଆମେ ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅତ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ ବା ସତର୍କ ସୂଚନା ଆମେ ଜାରି କରିଛୁ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପଡ଼ୁଛି ସବୁଠାରୁ ଅଧିକ ପ୍ରଭାବ। ଏହିସବୁ ଜିଲ୍ଲାରେ ଆଜି ପବନର ବେଗ ଓ ବର୍ଷା ପରିମାଣ ବଢ଼ିଥିବା ବେଳେ କେତେକ ସ୍ଥାନରେ ଦେଖିବାକୁ ମିଳିଛି ପବନର କୋପ। ଏ ହେଉଛି ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ ସ୍ଥାନ ଧାମରା ଉପକୂଳର, ଯେଉଁଠି ଜୁଆର ପାଣି ମାଡ଼ି ଆସିବାରୁ ବୁଡ଼ିବା ଅବସ୍ଥାରେ ପହଞ୍ଚିଲା କୂଳରେ ଥିବା ଏକାଧିକ ମାଛଧରା ଡଙ୍ଗା। କିନ୍ତୁ ପବନ ଓ ବର୍ଷା ମାଡ଼ ଖାଇ ଜୀବନକୁ ବାଜି ଲଗାଇ ଡଙ୍ଗାକୁ ଟାଣି କୂଳକୁ ଆଣିବା ପାଇଁ ବେଶ କିଛି ସମୟ କସରତ କଲେ ମତ୍ସ୍ୟଜୀବୀ। ପବନ ଓ ସମୁଦ୍ର ଜଳସ୍ତର ବଢ଼ିବାରୁ ଶେଷରେ ବିଫଳ ଓ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଲେ। ସେ ଡାକିଥିଲେ, ଆମେ ତାକୁ ସହଯୋଗ କରିଥିଲୁ, କିନ୍ତୁ ହେଲାନି। ସହଯୋଗ ବାହାରକୁ ନେବା ପାଇଁ କାହିଁକି ଡଙ୍ଗାଟା ଆଗରୁ ବସିଯାଇଛି, ଅମାବାସ୍ୟା ପୂର୍ଣ୍ଣିମା ନେଇକି ଅମାବାସ୍ୟା ପୂର୍ଣ୍ଣିମାରେ ପାଣିଟା ଟିକେ ବଢ଼େ, ସେଭଳିଆ ବୋଟ୍ ବସିଯାଇଛି। ତାପରେ ତାପରଠୁ ପାଣି ଟିକେ କମେ, ଆଜି ପବନ ଯୋଗୁଁ ପାଣି ବଢ଼ିବାରୁ ବୋଟ୍ଟା ବାହାରିଲା, ନହେଲେ ବାହାରି ପାରୁନି। ମୟୂରଭଞ୍ଜ ବେତନଟି ବ୍ଲକରେ ଦେଖିବାକୁ ମିଳିଛି ପବନର ପ୍ରଭାବ। ବୈଶିଙ୍ଗା ରୂପସା ମୁଖ୍ୟ ରାସ୍ତା କଦଳିଆ ଛକଠାରେ ଥିବା ପୁରୁଣା ବରଗଛ ଉପୁଡ଼ି ପଡ଼ିଲା, ଫଳରେ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁ ଗାଁରେ ତେନ୍ତୁଳି ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଫଳରେ ସ୍ଥାନୀୟ ରମଣୀ ମୋହନ ପ୍ରାଥମିକ ସ୍କୁଲର ଛାତ ଭାଙ୍ଗିଯାଇଛି। ଓଡ୍ରାଫ୍ ଟିମ୍ ପହଞ୍ଚି ଗଛ କାଟିଛନ୍ତି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ଫଳରେ କେନ୍ଦ୍ରାପଡ଼ା ତାଳଚୁଆ ନିକଟରେ ବୈତରଣୀ ନଦୀ ବନ୍ଧ ପ୍ରତି ସୃଷ୍ଟି ହୋଇଛି ବିପଦ। ଏଠାରେ ସ୍ଥାନୀୟ ଲୋକେ ବାଲି ବସ୍ତା ପକାଇ ବନ୍ଧ ସୁରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି। ପୂର୍ବରେ ରହିଛି ବଙ୍ଗୋପସାଗର, ପ୍ରତ୍ୟେକ ଫନି କୁହନ୍ତୁ କେଉଁ ଝଡ଼ କୁହନ୍ତୁ, ସବୁବେଳେ ଏହି ମୁହାଣ ମୁହାଁଠାରେ ଏଇଟାରେ ମାଡ଼ ହୁଏ, ବନ୍ଧ ଏଇ ଜାଗାଟାରେ ଭାଙ୍ଗେ। 5ଟା ପଞ୍ଚାୟତ ସମ୍ପୂର୍ଣ୍ଣ ଭାସିବ, ଯଦି ଏହି ମୁହାଣ ବନ୍ଧଟା ଭାଙ୍ଗିବ 5ଟା ପଞ୍ଚାୟତ ପୁରା ଭାସିବ। ପଶ୍ଚିମକୁ ରହିଲାଣି ଭିତରକନିକା ଜଙ୍ଗଲ, ସେପଟରେ ଲୋକ ବସବାସ କରି ଅଛନ୍ତି, ପୁରା ଏପଟରେ ଯଦି ଭାଙ୍ଗିବ ସେପଟେ କୁମ୍ଭୀର ମୁହାଣ ମୁହଁରେ ଯାଇ ପଡ଼ିବ। ପବନର ବେଗ ବଢ଼ି ମଧ୍ୟରାତ୍ର ସୁଦ୍ଧା ଘଣ୍ଟା ପ୍ରତି 100ରୁ 120 କିଲୋମିଟର ଯାଏଁ ହୋଇପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ରହିପାରେ ପବନର ବେଗ। ଏଥିପାଇଁ ଆଜି ଓ ଆସନ୍ତାକାଲି ଏହି 4ଟି ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସେହିପରି କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ 60ରୁ 80 କିଲୋମିଟର, ସର୍ବାଧିକ 90 କିଲୋମିଟର ଯାଏଁ ରହିପାରେ ପବନର ବେଗ। ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଓ କେନ୍ଦୁଝର ଏହି 4ଟି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70, ସର୍ବାଧିକ 80 କିଲୋମିଟର ଯାଏଁ ହୋଇପାରେ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ବର୍ତ୍ତମାନ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯେଉଁଟାକି 150 କିଲୋମିଟର ସାଉଥ୍ ଇଷ୍ଟ ଅଫ୍ ପାରାଦ୍ୱୀପ ଆଉ ଧମରା ଠାରୁ 180 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 250 କିଲୋମିଟର ଦୂରରେ ରହିଛି। ଆଉ ସିଷ୍ଟମଟା ବର୍ତ୍ତମାନ ଏଇଠି ଅଛି, ଆଉ ଆମର ଯେଉଁ ଟ୍ରାକ୍ ଦେଉଛୁ ତାକୁ ଟ୍ରାକ୍ଟା ମୋଷ୍ଟଲି କ୍ରସ୍ କରିବ, ମୁଭ୍ କରିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼, ତାପରେ ଲ୍ୟାଣ୍ଡ ଭିତରେ କ୍ରସ୍ କଲା ପରେ ତାର ମୁଭମେଣ୍ଟ ରହିବ ୱେଷ୍ଟ ୱେଷ୍ଟ ନର୍ଥୱାର୍ଡ଼। ଆଉ ଯଦି ଦେଖିବା ଆମର ବର୍ଷା ଯେଉଁ ଦିଆଯାଇଛି, ଆଉ ପବନର ଗତି ଯେଉଁ ଦିଆହେଇଛି, ଆମର ଯେଉଁ ଟ୍ରାକ୍ ଅଛି ଏମିତି ହିଁ ଗତି କରିବ। ଆଉ ସବୁ ସର୍ବାଧିକ ୱିଣ୍ଡ ସ୍ପିଡ଼ ଯେମିତିକି 100 to 110 km/h, ଗଷ୍ଟିଂ 220 km/h ରହିବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ପବନ କମ୍ କିନ୍ତୁ ବର୍ଷା ଆଣିପାରେ ବେଶୀ ବିପତ୍ତି। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଆଜି 7ଟି ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଏ ଜିଲ୍ଲାଗୁଡ଼ିକ ହେଲେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଓ କେନ୍ଦୁଝର ଏହି 5ଟି ଜିଲ୍ଲାକୁ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 9ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାନ୍। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ବି ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଏହି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ରାଜ୍ୟର କେତେକ ଜିଲ୍ଲାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ତେବେ ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।